ନମସ୍କାର ଦର୍ଶକ ବନ୍ଧୁ। କିଛି ଅଲଜ୍ଜା ବେହିଆ ଝିଟଙ୍କ ପାଇଁ ଆମ ଓଡ଼ିଶା ଆଜି ବଦନାମ ହେଇଗଲା। ଆମେରିକା ତ ଘୋଷଣା କରିଦେଇ ସାରିଲାଣି, ନାରୀ ସୁରକ୍ଷା ନୁହନ୍ତି ଓଡ଼ିଶା ଭିତରେ। 6ଟା ରାଜ୍ୟ ଭିତରୁ ଓଡ଼ିଶା ବି ତା ଭିତରେ ଅଛି। ଏଡ଼ିକି ଟିକେ ବିଳର ହାତ କେମିତି ଗଳିଗଲା ଟେନସନ୍ ନାହିଁ, ସେ ନାଞ୍ଜଟା କେମିତି ଗଳିଲା ରେ? ଯାଇକି ସେ ପେଟ୍ରୋଲ ଟାଙ୍କି ଉପରେ ଚଢ଼ଉ, ଖୋଲା ପେଟ୍ରୋଲ କାହିଁକି ଦେଲ? ବୋତଲରେ କିଏ ସେ ନେଲା? ତାପରେ ପିପିଲିର ସେ ଯୋଉ ଝିଅଟାକୁ ପୋଡ଼ିଦେଲେ, ଆମର ଦୁଃଖର କଥା, ସେ ଯୋଉ କିରୋସିନ ଢାଳିକି, କିରୋସିନି କୋଉଠୁ ମିଳିଲା? ଯାଉନ ଦେଖିବ ତରଳ ଲାଭା କୋଉଠୁ ବାହାରୁଛି, ଯୋଉଠୁ ଯୋଉ ତରଳ ଲାଭାରୁ ପିଚୁ ବାହାରୁଛି, କିରୋସିନି ବାହାରୁଛି, ଡିଜେଲ ବାହାରୁଛି, ପେଟ୍ରୋଲ ବାହାରୁଛି, ହେଠି ଯାଇକି ସିଜ୍ କରିଦିଅ। ବେହିଆ ନେଇ ନାଇଁ ନଥିବା ଅସୁବିଧାରେ କିଏ ଟାଙ୍କିରୁ ବୋତଲରେ ତେଲ ଆଣୁନାହାନ୍ତି ନା? ସେ ଟାଙ୍କି ବାଲା ଜାଣିଥିଲା ଇଏ ପେଟ୍ରୋଲଟା ନଉଛି ବିଆଡ ୟୁଜ୍ କରିବ ବୋଲିକି। ଆରେ, ବିଷ ଦୋକାନରେ ବିଷ ମିଳେ, ବିଷଟା ଆଇଛି ବିଲରେ ପକେଇବା ପାଇଁ ନା ବିଷଟା ଆଇଛି ପିଇବା ପାଇଁ? ତାମାନେ ବିଷର ଭୁଲ। ମରିବା ଆଗରୁ 7 ଦିନ ଟାଇମ ନେଲେ ତଦନ୍ତ ପାଇଁ, କିନ୍ତୁ ମରିଗଲା ପରେ ରାତାରାତି ପୋଷ୍ଟମର୍ଟମ ହେଇଗଲା। ଅସମ୍ଭବ ଜିନିଷ ସମ୍ଭବ ହେଇଗଲା। ଯାଉନ ଏଠି ଯୁକ୍ତି ବାଢେଇବ, ଯେମିତି ଆସାମୀ କି ଅଭିନୟ ତ କବି ନାହିଁ, ଦଣ୍ଡ ମିଳୁ, ଉଚିତ ଦଣ୍ଡ ମିଳୁ, ଯେମିତି ଆସାମୀ ଆଉ ନେକ୍ସଟ ଦୁର୍ଘଟଣା କରିବା ପାଇଁ ସାହସ କରିବେନି। ତା ରିଲ୍ସ କରିବା ପାଇଁ କୁଆଡେ ଅନ୍ୟ କିଛି ସ୍କ୍ରିପ୍ଟ ନଥିଲା, ସେ ଚୁନେରେ ନିଆଁ ଲଗେଇକି ରିସ୍କ ନେଇକି ରିଲ୍ସ ବନଉଥିଲା। ଏଇଟା ତାର ଥିଲା ଶେଷ ପର୍ଯ୍ୟାୟ। ଏମିତି ଗାଁ ଗହଳିରେ ବି ଅନେକ ଘଟଣା ଘଟୁଛି। ଧମକିବା ପାଇଁ ବିଷ ପିଇ ଦଉଛନ୍ତି, ପିଉ ପିଉ ବେଶୀ ପିଇ ଦଉଛନ୍ତି, ଯୋଉଟା କି ପ୍ରାଣ ଚାଲି ଯାଉଛି ବିଚରା। ଯେ ପୀଡ଼ିତା ତାକୁ ନ୍ୟାୟ ମିଳୁନି, ତାକୁ ସୁରକ୍ଷା ମିଳୁନି। ଯେ ଆସାମୀ କେତେ ସୁରକ୍ଷା ବଳରେ ତାକୁ ଆରେଷ୍ଟ ହଉଛି, ପୁଣି ତାପରେ ତଦନ୍ତ ତଦନ୍ତ କେତେ ଦିନ ଯାଉଛି ଦେଖ। ଛାଡ଼, ସେ ସରକାର ହଉ କି ମିଡିଆ ବାଲା ହଉ, ଏମାନେ ତ ବିଚରା ନିରୀହ ଲୋକ, ଏମାନେ ବା କଣ କରିପାରିବେ? ଏଙ୍କ ହାତରେ କଣ ଅଛି? ସବୁ ସେଇ କଳି ରଜାଙ୍କ ଭୁଲ।